ମୋ ଝିଅ କହିଲା ମମି ଲୋ ସଜନା ଫୁଲ ବରା କରିଦେ। ମୁଁ କହିଲି ହଉ ଅଳ୍ପ ଅଛି ଗଛରେ ନାହିଁ ତ ସବୁ ଝଡ଼ିଗଲାଣି ଆଡ଼େ ବି ମାଙ୍କଡ଼ ଖାଇଥିଲେ ନା ଯେତିକି ହଉ ତୁ ମୋ ପାଇଁ କରିଦେଲୁ ମମି ମୁଁ ଖାଇବି। ସେ ହଷ୍ଟେଲ ଖାଦ୍ୟ ଖାଇ ଖାଇ ଭଲ ଲାଗୁନି। ମୁଁ କହିଲି ହଉ କରିଦେଉଛି ଆସିଲେ କହିବ ଶାଗ ଫୁଗ ସେ କର। ତାର ମୁଁ ସେ ଫୁଲଟାକୁ ବାଛି ଦେଇକି ଧୋଇ ଦେଇକି ତା ଦେହରେ କର୍ଣ୍ଣଫ୍ଲାୱାର ଆଉ ଚାମଚେ ତାପରେ ବେସନ ଚାମଚେ ଲଙ୍କାଗୁଣ୍ଡ ତାପରେ ଅଦା ରସୁଣ ପେଷ୍ଟ ଟିକେ ଛେଚିକି ଟିକେ ପକାଇଦେଲି ପେଷ୍ଟ ନୁହଁ ତ ଛେଚିକି ପକାଇଦେଲି। ତାପରେ ତାୱାରେ କଡ଼େଇରେ ତେଲ ଦେଇକି ତାୱାରେ ତେଲ ଦେଇକି ତାକୁ ସବୁ ବରା ବଡ଼ିକା ଗୋଟି ଗୋଟି ସବୁ ପକାଇଦେଲି। ରେଡ଼ି ହେଇଗଲା ଆମର ଦେଖ ତାପରେ ନଉଟେ ଦେଲେ ରେଡ଼ି ହେଇଗଲା ଆମର ସଜନା ଫୁଲ ବରା। ତାପରେ ମୋ ସାନ ପୁଅ ତ ଆସି କହୁଛି ମମି ଲୋ ମୋତେ ଦେ। ତାପରେ ତରକାରୀ ହେଇଗଲା ଶାଗ ଭଜା ହେଇଗଲା ତାପରେ ଆମେ ବସିଲୁ ଖାଇବୁ ବୋଲି। ସେ ପଖାଳ ଖାଇଲା ଗରମ ଖାଇଥାନ୍ତା କହିଲା ନାଇଁ ମମି ମୁଁ ପଖାଳ ଖାଇବି କାଲି ଓଷା କରିଛି। ସକାଳେ ଖାଇଥାନ୍ତା ପଖାଳ କିନ୍ତୁ ତା ଖୁଡ଼ି ଘରୁ ଯାଇଥିଲା ବୋଲି ସେ ଚକୁଳି ପିଠା ଦେଇଥିଲେ ଖାଇ ଦେଇଥିଲା। କହିଲେ ହଉ ପଖାଳ ଖାଇଦେ ଘରୁ ଗଲାବେଳେ ଖାଇବୁ ହଷ୍ଟେଲ ଗଲାବେଳେ ଖାଇବୁ। ନାଇଁ ମୁଁ ଆଉ ଖାଇବିନି। ତାପରେ ଏଠି ଦେଖ ଓଷା କରି ମୋ ଝିଅ ଜାଗର ଓଷା ତା ପାଇଁ ତା ବାବା ଆଣିଛନ୍ତି ସବୁ ଫଳ କାଲି ଯାଇଥିଲୁ ଆଣିଛନ୍ତି। ତାର ବାପା ଆଣିଛନ୍ତି ଆମର ତା ପାଇଁ ବିସ୍କୁଟ ମିକ୍ସଚର ସାବୁନି ପେଷ୍ଟ ତାର ସବୁ ସଜାଇଥିଲା। କହିଲା ମମି ମୋର ପ୍ୟାକ୍ କରିଦେ। ମୁଁ କହିଲି ହଉ। ଦେଖୁନ ଆମ ଚୁଇଁ କେମିତି ହେଉଛି ତାର ସବୁ ପ୍ୟାକ୍ କରିଦେଲି। ତାପରେ ରାତିକି କହିଲା ମମି ପୁରୀ ହେବ ମୁଁ ଖାଇବିନି ମୋ ପାଇଁ ଭାତ ଆଉ କ'ଣ ତରକାରୀ କରିଦିଅ। ମୁଁ ତା ପାଇଁ ଭାତ ଆଉ ସୋଲା ଆଉ ବଡ଼ି ପକାଇ ତରକାରୀ କରିଦେଇଥିଲି। ମୁଁ କହିଲି ହଉ ନେଇଯା ଖାଇଦେବୁ ତାପରେ ଆଉ ଖାଇବୁ ତ ନାହିଁ କିଛି କାଲି ଓଷା କରିବୁ। ତାପରେ ସେ ବାହାରିଗଲା। ଏବେ ଆମ ବୋଉ ଏଠି ବସି ପାନ ଭାଙ୍ଗୁଛନ୍ତି। ମୋ ଝିଅ ବାହାରିଗଲା ତାର ପରୀକ୍ଷା ଅଛି ରହିଲା ନାହିଁ ପଳେଇ ଯିବ ଭାରି ଆଜି। କହିଲା ମୁଁ ଯାଉଛି ସେଠି ଖୁଡ଼ି ହେରିକା ଠିଆ ହେଇଛନ୍ତି ଦେଖା କରିକି ଯିବି। ମାନେ ଆମ ଖୁର୍ତ୍ତାସୁର ଖୁଡ଼ି ସବୁ ଏଠି ତାଙ୍କର କାମ ହେଉଛି ସବୁ ମିସ୍ତ୍ରୀ ଅଛନ୍ତି। ଆଉ ଗୋଟେ ମୁଣ୍ଡିଆ ମାରୁଛି ଦେଖ ସମସ୍ତଙ୍କୁ ମୁଣ୍ଡିଆ ମାରି ଦେଇକି ଏଠି ଆମ ଖୁଡ଼ି ବନି ଉଠା ତିଆରି କରୁଛନ୍ତି। ତା ଦାଦା ଜଣେ ଦାଦା ଆଉ ତା ବାବା ସିଏ ଗଲେ ଏଠି ଦେଖନ୍ତୁ। ସେଥିମଧ୍ୟରେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ ଦେଖ ଆମ